ନମସ୍କାର, ନମସ୍ତେ, welcome back to my channel Cinderella the Baby Care। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଏଇ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଜିର ଯେଉଁ ବିଷୟବସ୍ତୁ ଉପରେ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ, ଆପଣ ଶୁଣିକି ହୁଏତ ବିଶ୍ୱାସ ନ ବି କରିପାରନ୍ତି, କାହିଁକି ନା ଏଇଟା ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଜମାନା। ତ କିଛି କିଛି ଜିନିଷ ଯେଉଁଟା ଆମର ପ୍ରଚଳନ ଅଛି, ସେଇଟା ହୁଏତ ସତ, ହୁଏତ ଆପଣଙ୍କ ପାଇଁ ମିଛ ବି ହେଇଥାଇପାରେ। କିନ୍ତୁ ଏଇଟା ଏଇ ଯେଉଁ ଏକ୍ସପିରିଏନ୍ସଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବା ପାଇଁ ଯାଉଛି, ଏଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି ମୋ ବେବିମାନଙ୍କୁ ବଡ଼ କରିବା ସମୟରେ ଏବଂ ବହୁତ ଜଣଙ୍କ ମୁହଁରୁ ବି ଏହା ମୁଁ ନିଜେ ଶୁଣିଛି ଆଉ ଏକ୍ସପିରିଏନ୍ସ ବି କରିଛି। ତ ଚାଲନ୍ତୁ, ମୋ ଏକ୍ସପିରିଏନ୍ସଟା ଆପଣଙ୍କ ସହିତ ଆଜି ସେୟାର କରିବି। ଆପଣଙ୍କ ମନରେ କ୍ୟୁରିଓସିଟି ଆସୁଥିବ କି ଆଜିର ଟପିକ୍ଟା କ'ଣ? ଆଜ୍ଞା, ନଜର ବା ଦୃଷ୍ଟି ଲାଗିବା। ଆପଣ ହସୁଥିବେ, ନିଶ୍ଚୟ ହସ ବି ଲାଗୁଥିବ। ଯଦି ଆମେ କହୁଛୁ ଆତ୍ମା ଅଛି, ପରମାତ୍ମା ଅଛି, ତାହେଲେ ପ୍ରେତମାତ୍ମା ବି ଅଛି। ଯଦି ପଜିଟିଭ୍ ଭାଇବ୍ସ ଅଛି, ତାହେଲେ ନେଗେଟିଭ୍ ଭାଇବ୍ସ ବି ଅଛି। ବେଳେବେଳେ କ'ଣ ହେଇଥାଏ, ବିଶେଷ କରି ଆପଣ ନବଜାତ ଶିଶୁମାନଙ୍କ କେସ୍ରେ ଦେଖିବେ, ଛୁଆମାନେ ବହୁତ କ୍ୟୁଟ୍ ଦେଖାଯାଆନ୍ତି, ଏକଦମ ତୁଳା ଭଳିଆ ଦେଖାଯାଆନ୍ତି। ତାଙ୍କର ଏଭ୍ରି ଆକ୍ଟିଭିଟିଜ୍ ଗୁଡ଼ାକ ବି ବହୁତ ଆଟ୍ରାକ୍ଟିଭ୍ ହେଇଥାଏ, ଯେଉଁଟାକି ସମସ୍ତଙ୍କୁ ବହୁତ ଲୋଭନୀୟ ଲାଗେ। କାହା ମନରେ ଏମିତି ନଥାଏ କି ମୁଁ କାହାକୁ ଗୋଟେ ପର୍ପସ୍ଲି ଦୃଷ୍ଟି ଦେଉଛି। କିନ୍ତୁ ବେଳେବେଳେ ଏମିତି କିଛି ଗୋଟେ ନେଗେଟିଭ୍ ଆଟମୋସ୍ଫିୟର ହେଇଯାଏ, କିଛି ଗୋଟେ ଭାଇବ୍ସ ଥାଏ ଯେଉଁଟାକି କାମ କରିଯାଏ। ତ ଚାଲନ୍ତୁ, ଆମେ ଏ ବିଷୟରେ ମୋର ଗୋଟେ ଛୋଟ ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି। ମୋ ବେବିଟା ଛୋଟ ଥାଏ, ସବୁବେଳେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇକି କନ୍ଦା କଟା କରୁଥାଏ। ତାକୁ ଖାଇବା ପାଇଁ ଇଣ୍ଟରେଷ୍ଟ ନାହିଁ, ଶୋଇ ପ୍ରପରଲି ନିଦ ବି ସେ ଶୋଇପାରେନି, ଚମକି ପଡ଼ୁଥାଏ ନିଦରୁ। ଅଧା ନିଦରୁ ଚମକିକି ଉଠିକି ସଡ଼ନଲି ଜୋର ଜୋର କାନ୍ଦିବା ଆରମ୍ଭ କରେ। ଯେତେ ବୁଲେଇଲେ, ଯେତେ ଯାହା କଲେ ବି ସେ ବିଲକୁଲ ମାନିବାକୁ ରାଜି ହୁଏନି। ଏଇ ଟାଇପ୍ର ଯେତେବେଳେ ଆପଣ ଦେଖିବେ, ୱିଦାଉଟ୍ ଏନି ମେଡ଼ିସିନ୍ ଦେଲା ପରେ ବି, କୌଣସି ଡିଜିଜ୍ ବି ନାହିଁ, କିନ୍ତୁ ବେବି କାନ୍ଦୁଛି, ତ ସେଇ ସମୟରେ ଆମେ ଭାବିଥାଉ ମେ ବି କଜ୍ ହେଇଥିବ, କଲିକ୍ ପେନ୍ ହେଇପାରେ ବା ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ ବା ଭୋକ ହେଇପାରେ। ଏଇସବୁ ଟ୍ରିଟମେଣ୍ଟ କଲା ପରେ ବି ଆପଣ ଦେଖିବେ କି ବେବିର ଚିଡ଼ଚିଡ଼ କିନ୍ତୁ କମୁନି। ସେଇ ସମୟରେ ମୋ ସହିତ ଏମିତି ଯେତେବେଳେ ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ମୋର ଆଈ ଆଉ ମୋ ମା ଯେତେବେଳେ କହିଲେ, ମୁଁ କ'ଣ କଲି, ତାଙ୍କ କହିବା ଅନୁସାରେ ମୁଁ ଗୋଟେ ଟେକ୍ନିକ୍ ଆପ୍ଲାଏ କରିକି ନଜର ଉତାରିଥିଲି। ତା କିଛି ସମୟ ପରେ ପରେ ମୋ ବେବିଟା ଖେଳିବା, ନର୍ମାଲ ଖାଇବା ପିଇବା, ପୁରା ତା'ର ଡେଲି ରୁଟିନ୍ ଏକଦମ ହସମୁଖ ହେଇଗଲା। ସେଇ ଦିନଠୁ ମୁଁ ଟ୍ରଷ୍ଟ କଲି। ଏମିତି ବହୁତ ଥର ହେଲା ପରେ ମୁଁ ଯେତେବେଳେ ଏଗୁଡ଼ାକ, ଏଇ ଆକ୍ଟିଭିଟିଜ୍ ଗୁଡ଼ା, ଏଇ ରେମିଡ଼ିଜ୍ କଲା ପରେ ମୋ ବେବି ଯେମିତି ଭଲ ହେଇଗଲା, ମୋ ମନ ଭିତରେ ବି ସେଇ ବିଶ୍ୱାସଟା ଘର କରିଗଲା। ତେଣୁକରି ଆପଣଙ୍କ ସହିତ ବି ଯଦି ଏମିତି କେତେବେଳେ କିଛି ହେଉଛି, ତ ଆପଣ ବି ବ୍ୟସ୍ତ ହେବେନି ଆଉ କରିକି ଦେଖନ୍ତୁ, ନିଶ୍ଚୟ ଲାଭଦାୟକ ହେବ। ତ କରିବେ କ'ଣ? ଗୋଟେ ପ୍ରବାଦ ଅଛି, ବିଶ୍ୱାସରେ ମିଳାଏ ବସ୍ତୁ। ଯଦି ଆପଣ ଗୋଟେ ପଥରକୁ ଭଗବାନ ଭାବିକି ବିଶ୍ୱାସ କରୁଛନ୍ତି, ତ ଆପଣ ଫଳ ନିଶ୍ଚୟ ପାଇବେ। ଯେମିତି ଆମେ ଭଗବାନକୁ ଦେଖିନୁ, ସେମିତି ନେଗେଟିଭ୍ ଭାଇବ୍ସକୁ ବି ଆମେ ଦେଖିନୁ। ଚାଲନ୍ତୁ, ମଙ୍ଗଳବାର ହେଉ ବା ଶନିବାର ହେଉ, ଛୁଆକୁ ଦୃଷ୍ଟି ଲାଗିଥାଉ ବା ନ ଲାଗିଥାଉ, ଆମେ ଯଦି ୱିକଲି ୱାନ୍ସ ଏକଦମ ନ୍ୟୁ ବର୍ନ ବେବି ବା ବର୍ଷେ 2 ବର୍ଷର ଛୋଟ ବେବିକୁ ଆପଣ ଯଦି ରେଗୁଲାର ବେସିସ୍ରେ ମଙ୍ଗଳବାର, ଶନିବାର, ଠିକ୍ ପୁରା ସଞ୍ଜ ଲାଗୁଥିବ, ଅନ୍ଧାର ହେଇ ଆସୁଥିବ, ସେଇ ସମୟରେ ଯଦି ଟିକେ ଆପଣ ବେବିକୁ ନଜର ଉତାରି ଦେବେ, ତ ଦେଖିବେ ବେବି ଆପଣଙ୍କର ଏକଦମ ହେଲ୍ଦି ରହିବ। ସେମିତିରେ ବି ମା ମାନେ ତ ବହୁତ କେୟାର ହିଁ କରନ୍ତି ବେବିର, ତେଣୁକରି ଖରାପ ହେବାର ତ ଚାନ୍ସ ହିଁ ନାହିଁ। ତା ସହିତ ଯଦି କିଛି କିଛି ଆମେ ଏକ୍ସଟ୍ରା ଆକ୍ଟିଭିଟିଜ୍ କରୁ, ତାହେଲେ ବେବିଟା ଆହୁରି ବି ଭଲରେ ବଢ଼ିବ। ଆପଣ ମଙ୍ଗଳବାର ବା ଶନିବାର ଦିନ ଆପଣ ବେବିକୁ ଦିନ ସନ୍ଧ୍ୟା ସମୟରେ ଟିକେ ଲଙ୍କା, ଶୁଖିଲା ଲଙ୍କା, ବଡ଼ ବଡ଼ ସାଇଜ୍ର ଡେମ୍ଫ ଥିବ, ତିନୋଟି, ପାଞ୍ଚଟା, ସାତଟା, ଯେଉଁଟା ବି ଆପଣଙ୍କର ମନ ଚାହୁଁଛି, ଟିକେ ନେବେ। ତା ସହିତ କିଛି ମାତ୍ରାରେ ଲୁଣ, କିଛି ମାତ୍ରାରେ ସୋରିଷ, ମୁଣ୍ଡରୁ ତଳ ଯାଏଁ ଆପଣ ତିନିଥର, ପାଞ୍ଚ ଥର ବା ସାତ ଥର ଆପଣ ବୁଲେଇ ସାରିଲା ପରେ ଗ୍ୟାସ୍ ଉପରେ ଚୁଲିକୁ ଜାଳି ତା ଉପରେ ଦେଇଦିଅନ୍ତୁ, ନଜର ଉତୁରିଯିବ। ଯଦି ମନେ କରନ୍ତୁ ଆପଣଙ୍କର ବେବି ଶୋଇଛି, ନିଦରେ ଚମକି ଉଠି ପଡ଼ୁଛି, ଚମକି ଅନେଇକି କାନ୍ଦୁଛି, ତାହେଲେ ଆପଣ ବେବିର ତକିଆ ତଳେ ଗୋଟେ ଲୁହାର ଯେଉଁ କଜଳ ପାତିଆ ଆସେ, ଆପଣ ଦେଖିବେ, ଆପଣ ପୂଜା ଭଣ୍ଡାର ଦୋକାନରେ ଯାଇକି ମାଗିଲେ ବି ସେମାନେ ଦେଇଦିଅନ୍ତି। ସେଇଟା ଲୁହାର ହେବା ଦରକାର ବା ଲୁହା କଣ୍ଟା ଆପଣ ତା ତକିଆ ତଳେ ରଖିଦେବେ। ଆଉ ଗୋଟେ ପୁରୁଣା ଚପଲ ଆପଣଙ୍କ ଖଟ ତଳେ ରଖିଦେବେ। କୁହନ୍ତି ଦୃଷ୍ଟିରୁ ବେବି ବହୁତ ପ୍ରୋଟେକ୍ଟ ହେଇକି ରୁହନ୍ତି। ଆଉ ବେବିର ମାମୁଁର ଯଦି କୌଣସି ସାର୍ଟ ହଉ, ନାପକିନ୍ ହଉ ବା ଯେକୌଣସି ଲୁଗା ଗୋଟେ ମାମୁଁର ଆଣିକି ତକିଆ ତଳେ ରଖିଦେବେ, ଦେଖିବେ ବେବି ସବୁବେଳେ ପ୍ରୋଟେକ୍ଟେଡ଼ ରହିବ। ଆଉ ଗୋଟେ ପୁରା ସହଜ ସରଳ ଉପାୟ, ଯଦି ଆପଣଙ୍କୁ ଲାଗୁଛି ବେବିଟା ମିଛଟାରେ କାନ୍ଦୁଛି, ଚିଡ଼ଚିଡ଼ କରୁଛି, ଖାଉନି, ତା ମୁଡ଼୍ ଭଲ ନାହିଁ, ତାହେଲେ ଆପଣ ଯେକୌଣସି ବାର ହେଉ ନା କାହିଁକି, ମଙ୍ଗଳବାର ଶନିବାର ହେଉଛି ପ୍ରିଫରେବଲ୍ ଡେ। ଯଦି ଆପଣଙ୍କୁ ଇନଷ୍ଟାଣ୍ଟ ଦରକାର ପଡ଼ୁଛି କି ଆପଣଙ୍କୁ କରିବାକୁ ହେବ, ତାହେଲେ ବି ଆପଣ କରିପାରନ୍ତି। ଆପଣ ଟିକେ ମାତ୍ରାର ଲୁଣ ନେଇନେବେ ଆଉ ତାର ଚାରିପଟେ ସର୍କଲ୍ ୱାଇଜ୍ ସର୍କୁଲାର ମୋସନ୍ରେ 7 ଥର ବୁଲେଇକି ରନିଂ ୱାଟର୍ ତଳେ ପକାଇ ଦିଅନ୍ତୁ। ଯେମିତି ବେସିନ୍ର ଟ୍ୟାପ୍ ଖୋଲି ଦିଅନ୍ତୁ ଆଉ ସେଇ ଲୁଣଟାକୁ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚୟ ଏଫେକ୍ଟିଭ୍ ହେବ। ଆଉ ଗୋଟେ ବଡ଼ କଥା, ଘରେ ଦେଖିବେ ଜେଜେମା, ମା ବା ଏମିତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ବି ବହୁତ କିଛି ଏମିତି ଟୋଟକା ଜଣାଥାଏ। ତାଙ୍କୁ ବି ପଚାରିବେ ସିଏ କ'ଣ ଜାଣିଛନ୍ତି। ୟା ସହିତ ଆପଣ ତାକୁ ବି ଆଡ଼୍ ଅନ୍ କରିକି ବେବିକୁ ଦୃଷ୍ଟିରୁ ଟିକେ ଇଏ କରିଦେଲେ ବେବି ବହୁତ ଆକ୍ଟିଭ୍ ରୁହନ୍ତି। ଆପଣ ନିଶ୍ଚୟ ଏହାକୁ ଆପଣଙ୍କ ଲାଇଫ୍ରେ ଆଡ଼୍ କରନ୍ତୁ, ବେନିଫିଟେଡ଼୍ ହେବେ। Thank you so much. ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। Bye bye.